ଶ୍ରୀ ଜଗନ୍ନାଥ ସ୍ୱୟଂ ଜଣେ ଗରିବ ଭକ୍ତଙ୍କ ନଡ଼ିଆ ଗ୍ରହଣ କରିଥିଲେ। କିଏ ଥିଲେ ସେ ଭକ୍ତ? ଜଗନ୍ନାଥଙ୍କ ଭକ୍ତିରେ ଯେତେବେଳେ ଜାତି ଓ ଧର୍ମର ଭେଦ ହରାଯାଏ, ସେଠାରୁ ଆରମ୍ଭ ହୁଏ ଦାସିଆ ବୈରୀଙ୍କ କାହାଣୀ। ଚାଲନ୍ତୁ ଶୁଣିବା ତାଙ୍କ ବିଷୟରେ। ଦାସିଆ ବୈରୀ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ପାଲି ଗାଁରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସମୟର ସାମାଜିକ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଅଛୁଆଁ ବୋଲି ବିବେଚନା କରାଯାଉଥିଲା। ଫଳରେ ସେ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। ସେ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ସେ ସବୁଦିନ ଜଗନ୍ନାଥଙ୍କୁ ଭକ୍ତି ଓ ପ୍ରାର୍ଥନା କରୁଥିଲେ। ଦିନକର ଘଟଣା। ଦାସିଆ ବୈରୀ ପୂର୍ବଦିନ ବୁଣିଥିବା ଖଣ୍ଡେ ଲୁଗା ବିକ୍ରି କରିବା ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣଙ୍କ ଘର ନିକଟରେ ଯାଇ ପହଞ୍ଚିଥିଲେ। ଲୁଗା ବାବଦକୁ ସେ ବ୍ରାହ୍ମଣଠାରୁ ପଇସା ଆଣିବାକୁ ଯାଇ ଦେଖନ୍ତି ସେହି ବ୍ରାହ୍ମଣଙ୍କ ଘର ଆଗରେ ଗୋଟିଏ ନଡ଼ିଆ ଗଛ, ଆଉ ସେ ନଡ଼ିଆ ଗଛରେ ନୂଆ କରି ଫଳ ଧରିଛି। ଦାସିଆ ବୈରୀ ସେଇଠୁ ଲୁଗା ବିନିମୟରେ ବ୍ରାହ୍ମଣଙ୍କଠାରୁ ପଇସା ନ ଆଣି ସେହି ନଡ଼ିଆଟାକୁ ତୋଳି ଆଣିଲେ। ତାପର ଘଟଣା। ଆଉ ଜଣେ ବ୍ରାହ୍ମଣ ପୁରୀ ଶ୍ରୀକ୍ଷେତ୍ର ଯାଉଥାନ୍ତି। ଦାସିଆ ସେ ବ୍ରାହ୍ମଣଙ୍କୁ ଡାକି କହିଲେ, ହଇରେ ନାନା, ପୁରୀ ଯାଉଛ କି? ତହୁଁ ସେ ବ୍ରାହ୍ମଣ ଜଣକ କହିଲେ, ହଁ। ଏକଥା ଶୁଣି ଦାସିଆ ବୈରୀ କହିଲେ, ଆଚ୍ଛା, ଶ୍ରଦ୍ଧାରେ ଏଇ ନଡ଼ିଆଟାକୁ ନେଇ ମୋ ପ୍ରଭୁଙ୍କୁ ସମର୍ପଣ କରିବ, କହିବ ମହାବାବୁ। ବାଲିଗାଁ ଦାସିଆ ବୈରୀ ଅତି ଶ୍ରଦ୍ଧାରେ ଏଇ ନଡ଼ିଆଟିକୁ ପଠାଇଛି। ଯଦି ମହାପ୍ରଭୁ ଶ୍ରୀହସ୍ତ ବଢ଼ାଇ ଏଇ ନଡ଼ିଆଟାକୁ ନେବେ, ତେବେ ଯାଇ ଦେବ, ନହେଲେ ନଡ଼ିଆଟିକୁ ଫେରାଇ ଆଣିବ। ହଉ। ଏ କହି ସେ ବ୍ରାହ୍ମଣ ଦାସିଆ ବୈରୀ ହାତରୁ ନଡ଼ିଆଟିକୁ ନେଲେ। ଦାସିଆ ବୈରୀ କହିବା ଅନୁସାରେ ସେ ବ୍ରାହ୍ମଣ ଜଣକ ଶ୍ରୀମନ୍ଦିର ଗରୁଡ଼ଙ୍କ ପଛରେ ହାତ ଟେକି ନଡ଼ିଆଟିକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଢ଼ାଇ ଧରିଲେ। କହିଲେ, ମହାପ୍ରଭୁ, ବାଲିଗାଁ ଦାସିଆ ବୈରୀ ଅତି ଶ୍ରଦ୍ଧାରେ ଆପଣଙ୍କୁ ଏ ନଡ଼ିଆଟିକୁ ସମର୍ପଣ କରିଛି। ଆପଣ ଯଦି ଶ୍ରୀହସ୍ତରେ ଦାସିଆ ଏହି ନଡ଼ିଆଟିକୁ ନେବେ ତ ନିଅନ୍ତୁ, ନହେଲେ ନଡ଼ିଆଟିକୁ ଫେରାଇ ନେଇଯିବାକୁ ଦାସିଆ କହିଛି। ଏତିକି କହି ସେ ବ୍ରାହ୍ମଣ ଜଣକ ଦାସିଆ ବୈରୀ ଦେଇଥିବା ନଡ଼ିଆଟିକୁ ଧରି ଠିଆ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ଶ୍ରୀହସ୍ତ ଶୂନ୍ୟରେ ଲମ୍ବି ଆସିଲା, ଆଉ ଏ ବ୍ରାହ୍ମଣ ଜଣକ ହସ୍ତରୁ ନଡ଼ିଆଟି ବି କୁଆଡ଼େ ଅନ୍ତର୍ଧାନ ହେଇଗଲା। ଏଭଳି ଅଦ୍ଭୁତ ଘଟଣାକୁ ଦେଖି ସେ ବ୍ରାହ୍ମଣ ଜଣକ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ବ୍ରାହ୍ମଣ ଜଣକ ଗାଁକୁ ଫେରିଲେ। ସମସ୍ତଙ୍କୁ ଦାସିଆର ଭକ୍ତି ଘଟିଥିବା ଘଟଣା କହିଲେ। ଦାସିଆ ଏସବୁ ଶୁଣି ଭାବବିହ୍ୱଳ ହୋଇ ପଡ଼ିଲେ। ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲେ। ଉପରୁ ଦୁଇ ହାତ ଟେକି କହିଲେ, ଜୟ ଜଗନ୍ନାଥ। ଗରିବ ଥିଲେ, କିନ୍ତୁ ଭକ୍ତିରେ ସେ ଥିଲେ ସବୁଠାରୁ ଧନୀ। ଏହା ହେଉଛି ଦାସିଆ ବୈରୀଙ୍କର ଅମର କାହାଣୀ। ଭକ୍ତି ପାଖରେ ଜାତି କେବେ ବଡ଼ ନୁହେଁ, ଦାସିଆ ବୈରୀ ପ୍ରମାଣ କରିଥିଲେ।